ଆଧୁନିକ ଯୁଗରେ ଆଜିର ସମାଜରେ ସାମାଜିକ କୁସଂସ୍କାର ଭରି ରହିଛି। ପୁରାତନ ଯୁଗ ଭଳି କଙ୍ଗାରୁ କୋର୍ଟରେ ଲୋକଙ୍କୁ ଦୋଷୀ ସାବ୍ୟସ୍ତ କରାଯାଉଛି। ଗଞ୍ଜାମ ଜିଲ୍ଲା ପୋଲସରା କଳବ ଗ୍ରାମରେ ଏଭଳି ଏକ ସତ୍ୟ ଉଦାହରଣ ଦେଖିବାକୁ ମିଳିଛି। ଏଠାରେ ଅନ୍ୟ ଜାତିରେ ବିବାହ କରି ଗ୍ରାମରୁ ବାସନ୍ଦ ହୋଇଛନ୍ତି ଦୁଇ ଭାରତୀୟ ସେନା ପରିବାର। ଅରୁଣ ପ୍ରଧାନ ଓ ବସନ୍ତ ପ୍ରଧାନଙ୍କ ଦୁଇ ପୁଅ ଭାରତୀୟ ସେନାରେ କାର୍ଯ୍ୟ କରୁଥିବା ବେଳେ ଅନ୍ୟ ଜାତିରେ ବିବାହ କରିଥିଲେ। ଏହାକୁ ନେଇ ବର୍ତ୍ତମାନ ଦୁଇ ପରିବାରଙ୍କୁ କଙ୍ଗାରୁ କୋର୍ଟ କରାଯାଇ ଗ୍ରାମରୁ ସାମାଜିକ ବାସନ୍ଦ କରାଯାଇଥିବା ଅଭିଯୋଗ ହୋଇଛି। ଖାଲି ସେତିକି ନୁହେଁ, ଏହି ବିବାହ ଭୋଜି ଖାଇବାକୁ ଯାଇଥିବା ଲୋକଙ୍କୁ ଅର୍ଥ ଦଣ୍ଡରେ ମଧ୍ୟ ଦଣ୍ଡିତ କରାଯାଇଛି। ଏହାକୁ ନେଇ ପୋଲସରା ଥାନାରେ ଏତଲା ଦିଆଯାଇଥିବା ବେଳେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବାରୁ ଶେଷରେ ଗଞ୍ଜାମ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ଅଭିଯୋଗ କରିଛନ୍ତି ପରିବାରବର୍ଗ। ଯଥାଶୀଘ୍ର ଏହି ସମସ୍ୟାର ସମାଧାନ କରା ନଗଲେ ହାଇକୋର୍ଟର ଆଶ୍ରୟ ନେବେ ବୋଲି କହିଛନ୍ତି ପରିବାରବର୍ଗ। ଆପଣଙ୍କ ପରିଚୟ? ମୋ ନାଁ ସୁଧାକର ପ୍ରଧାନ। ଆପଣଙ୍କୁ ଯେଉଁ ବଳାତ୍ ସମାଜ ତରଫରୁ ଆର୍ଥିକ ଦଣ୍ଡ କ'ଣ ପାଇଁ ଦେଲେ? ମୋର ପୁତ୍ରା ଅରବିନ୍ଦ ପ୍ରଧାନ, ଯିଏକି ବାୟୁସେନାରେ କର୍ମରତ, ସେ ତାର ଇଣ୍ଟରକେଷ୍ଟରେ ମ୍ୟାରେଜ୍ ହେଇଥିଲା। ସିଏ ଭୋଜି ଦେଇଥିଲା ବରହମପୁର ହୋଟେଲରେ। ଆମେ ଭୋଜି ଖାଇବାକୁ ଯାଇଥିବା ଯୋଗୁଁ ଆମକୁ ସମାଜ ଦଣ୍ଡ ପାଇ ଦଣ୍ଡବିଧାନ କରି କେତେ ଟଙ୍କା ଆର୍ଥିକ ଦଣ୍ଡ ଦେଇଥିଲେ? 3500। ହେଲେ ଆପଣଙ୍କୁ ଜବରଦସ୍ତି ନେଇଥିଲେ ନା କ'ଣ? ସମାଜ ସେଥିରେ ବିଚାରଣା କରିକିରି ସେ ବାବଦକୁ ଅର୍ଥ ଦଣ୍ଡିତ ଆକାରରେ। ହେଲେ ଆପଣ ଅର୍ଥ କେମିତି ଦେଲେ? ଅର୍ଥ ମୋର ତ ସାର ରୋଜଗାର ସେମିତି ସମ୍ବଳ ନୁହେଁ, ତଥାପି ସମାଜକୁ ତାର ସମ୍ମାନ ଦେଇକି ଆମକୁ ଦେବାକୁ ପଡ଼ିବ। କେତେ ଅର୍ଥ ଦେଇଥିଲେ? 3500 ଟଙ୍କା ଆକାରରେ। ସଂସ୍କାର ଆଉ କୁପରିଚାଳନାକୁ ନୀତି ଆଉ ହଟାଯାଉ, ଏଭଳି ଦୁନିଆ ଆସି କେଉଁଠି ପହଞ୍ଚିଲାଣି। ଏସବୁ କୁସଂସ୍କାର ଆଉ କୁପରିଚାଳନାକୁ ବନ୍ଦ କରାଯାଉ। ଭାଷନ୍ଦ ଭଳି ଏକ ଶବ୍ଦ ଏ ସଭ୍ୟ ସମାଜରେ ଶୋଭା ପାଉନାହିଁ। ଆଉ ଏତିକି ମାନେ କହି ମୁଁ ରହୁଛି। ଚାହିଁ ଗଜପତି ସୁଶାନ୍ତ ପଟ୍ଟନାୟକ ସକାଳ।